କୋଉ କଳ ଅଟା ଖାଉଛ, କୋଉ ନଳ ପାଣି ପିଉଛ? ଛୋଟ ଛୋଟ ରାତି ରାତି, ଛୋଟ ଛୋଟ ଦିନ ଦିନ, ଛୋଟ ଛୋଟ ଆଶା ଆଶା, ଛୋଟ ମୋର ମନ। ମେଳା ଆଜ୍ଞା, ମେଳା ନାଁଟା ଶୁଣିଲେ ପିଲାଟି ଦିନରୁ କାହିଁକି ମନରେ ଗୋଟେ ଅଲଗା ପ୍ରକାର ଭାବନା ଆସେ। ସତେ ଯେମିତି ଆମେ ରକେଟରେ ବସି ମହାକାଶକୁ ଯିବୁ। ବାପା ମା ଥରେ ଖାଲି କହିଦେଲେ, "ଚା ଆଜି ମେଳା ବୁଲିବାକୁ ଯିବା", ଆଉ ଖୁସି ତ। ଆମ ଭାଗ୍ୟରେ ତ ଆଜ୍ଞା ମେଳାରେ କିଛି ନାହିଁ। ବାଇଗଣ। କିନ୍ତୁ ଗୋଟିଏ ଝିଅ, ଯିଏକି ମାଳି ବିକି ବିକି ସେ ମେଳାରୁ ଆଜି ଏମିତି ଗୋଟେ ସ୍ଥାନରେ ପହଞ୍ଚାଇଛି, ସତେ ଯେମିତି ତାର ଅନ୍ଧାର ରାସ୍ତାରେ ଗୋଟିଏ 100 ପାୱାର ବଲ୍ବ ମିଜି ମିଜି ହେଇ ଜଳୁଛି। ଓଡ଼ିଆରେ ଗୀତ, ଇଂଲିଶରେ ସଙ୍ଗ ଆଉ ହିନ୍ଦୀରେ ଗୀତ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ଅମି। ତ ଆଜ୍ଞା, ଯେବେଠାରୁ ଏଇ କୁମ୍ଭମେଳା ଚାଲିଛି, ସେବେଠୁ ସବୁ ଭାଇ ଭଉଣୀ, କକା, ଦାଦା, ଖୁଡ଼ି, ମାମୁଁ, ମାଇଁ ସମସ୍ତଙ୍କର ଫୋନରେ ଖାଲି ଗୋଟିଏ ଭିଡ଼ିଓ, ଏଇ ଆମ ଦିଦିଙ୍କ ଭିଡ଼ିଓ। ଅବଭିୟସଲି ଦିଦିଙ୍କ ଭିଡ଼ିଓ ପଡ଼ିବ, କାହିଁକି ନା ଦିଦି ବହୁତ ଭାଇରାଲ ହେଉଛନ୍ତି ଆଉ ସମସ୍ତେ କହୁଛନ୍ତି ଦିଦିଙ୍କର ଆଖିରେ ସବୁ ଲାଖି ଯାଉଛନ୍ତି। ମାନେ ଦିଦିଙ୍କ ଆଖି ସମସ୍ତଙ୍କୁ ଯାଉଛି ଟିକେ ଲାଖି। ତ ହେ ପ୍ରଭୁ, ସମସ୍ତଙ୍କୁ ଭାଇରାଲ କରୁଛ, ବାଇଗଣ। ଆମ ଭାଗ୍ୟରେ କାହିଁ? ଟିକେ ଦେଖ, ଆମ ଭାଗ୍ୟରେ କ'ଣ ଅଛି। ना, तुम लोग का नाम नहीं। ମୁଁ ମ୍ୟାଡ଼ାମଙ୍କର ଭିଡ଼ିଓ ଦେଖିଲା ପରେ ଟିକେ ୟୁଟ୍ୟୁବରେ ରିସର୍ଚ୍ଚ କରିବାକୁ ଲାଗିଲି କି ମ୍ୟାଡ଼ାମଙ୍କର ଷ୍ଟାଟସ୍ କ'ଣ ଥିଲା, ମ୍ୟାଡ଼ାମ ଆଗରୁ କ'ଣ କରୁଥିଲେ। ଘଣ୍ଟା ଘଣ୍ଟା ଧରି ଭାବିଲା ବେଳେ ମୋତେ ମିଳିଲା ମ୍ୟାଡ଼ାମଙ୍କର ଅରିଜିନାଲ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ମ୍ୟାଡ଼ାମ ବହୁତ କମ୍ ଭିଡ଼ିଓ ପକାଇ, ମ୍ୟାଡ଼ାମଙ୍କର ବହୁତ କମ୍ ଭିଡ଼ିଓରେ ଅନେକ ଗୁଡ଼ିଏ ଭ୍ୟୁର୍ସ ଆଉ ସବସ୍କ୍ରାଇବର ଗେନ୍ କରିଛନ୍ତି। ଆଉ ସେମାନେ ଭାଇରାଲ ହେବେନି ତ ଆଉ କ'ଣ ଆମେ ହବୁ? ଆଉ ମୋର ତ ସବସ୍କ୍ରାଇବର ମାନେ ଦେଖିଛ, ଆଙ୍କୁ କରୁଛ, ତାଙ୍କୁ କରୁଛ, ମୋର ଖାଲି ଜାକି ହେଉଛି। ଲାଲ କଲର ବଟନଟା ଆସୁଛି, ଦବେଇକିରି ସବସ୍କ୍ରାଇବ କରିବ ନା ଆଉ ଆଉ କର। चारों तरफ है मेरे ही चर्चे होठों ମେଳା ବିଷୟରେ ଆଉ ପଦେ କି ବହୁତ ବର୍ଷ ପରେ ଏଇ କୁମ୍ଭମେଳା ଆୟୋଜନ ହେଇଛି, ଏଇଟା ତ ବହୁତ ଖୁସିର କଥା। କିନ୍ତୁ ମୁଁ କିଛି ମୋତେ ଗତ କିଛି ଦିନ ହେବ ଗୋଟେ ଇନଫର୍ମେସନ୍ ଆସିଛି କି ମେଳାରେ ଅନେକ ଲୋକଙ୍କର ମୃତ୍ୟୁ ହେଲା, ଯେଉଁଟାକି ଦଳା ଚକଟାରେ। ତ ଭାଇ, ତମମାନଙ୍କ ଜୀବନରେ ଏଇଟା କ'ଣ ଶେଷ ମେଳା ନୁହେଁ। ତମେ ବଞ୍ଚିଥିଲେ ଅନେକ ମେଳା ଦେଖିପାରିବ, କିନ୍ତୁ ନିଜକୁ ଟିକେ ସତର୍କ ରଖି ମେଳା ବୁଲିବାକୁ ଯାଅ। ତ ଶେଷରେ ଏତିକି କେବଳ କହୁଛି, ଏ ଭିଡ଼ିଓ ବନେଇବାର ମେନ୍ ମକସଦ ହେଉଛି କି ମ୍ୟାଡ଼ାମଙ୍କର ଭିଡ଼ିଓ ତ ପୁରା ଟ୍ରେଣ୍ଡିଂରେ ଚାଲିଛି, ଆଉ ମ୍ୟାଡ଼ାମଙ୍କ ଭିଡ଼ିଓରେ ଆମ ଭିଡ଼ିଓଟା ଯଦି ଟିକେ ଟ୍ରେଣ୍ଡିଂରେ ପଳାନ୍ତା, କିଛି ଅସୁବିଧା ହିଁ ନଥିଲା। ସେ କଥା ନାହିଁ ଭାଇ, ତ ଯାହାର ଯାହା ଇଚ୍ଛା ଭାଇ, ଆମେ କ'ଣ କହିବୁ? ଆମେ କହିଲେ ଆମେ ଆମକୁ ଖୋବି ଦେବେ, ସେଇଟା ଆମକୁ ଦରକାର ନାହିଁ। ତ ବାସ୍, ଖାଲି ଏତିକି ରିକ୍ୱେଷ୍ଟ ଥିଲା କି ମେଳା ବୁଲିବାକୁ ଯାଅ। ଆଉ ଯଦି ଆପଣମାନେ ମଧ୍ୟ ମେଳା ବୁଲିବାକୁ ଚାହାନ୍ତି, ତେବେ ଗୋଟିଏ କାମ କଲେ ଆପଣ ଅତି ସହଜରେ ମେଳା ବୁଲି ପାରିବେ। ସେଇ କାମଟା ହେଉଛି ଟ୍ରେନରେ ବସିକି ପଳାନ୍ତୁ। ତମ ଇଚ୍ଛା, ତମେ ବୁଲିବ, ମୁଁ କ'ଣ କରିବି? ତ ଯାଇପାରିବେ, ଆଉ ଗଲାବେଳେ ମୋତେ ମଧ୍ୟ ଟିକେ କଲ୍ କଲେ ମୁଁ ମଧ୍ୟ ପଳେଇଥାନ୍ତି। ଟିକଟଟା ତମେ ଦେଇଥାନ୍ତ, କିଛି ଅସୁବିଧା ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତୁମର ସେଇ ସାଙ୍ଗମାନଙ୍କୁ ପଠାଇ ଦିଅନ୍ତୁ, ଯେଉଁମାନେ ମେଳା ବୁଲିବାକୁ ଚାହୁଁଛନ୍ତି ଆଉ ମ୍ୟାଡ଼ାମଙ୍କ ସହିତ ଭିଡ଼ିଓ ଫିଡ଼ିଓ, ଫଟୋ ଫଟୋ କାଢ଼ିବାକୁ ଚାହୁଁଛନ୍ତି। ତ ଆଉ କିଛି ନାହିଁ, ରହୁଛି। ଜୟ ଜଗନ୍ନାଥ।